ମୁଁ ଯେ କଳାକାର, କଳା ମୋ ଜୀବନ, କାଳିମା ମୋ ଉପହାର। ମୁଁ ଯେ କଳାକାର, କଳା ମୋ ଜୀବନ, କାଳିମା ମୋ ଉପହାର। ତୁମରି ଓଠରେ ହସ ଲେଖିଦେଇ ମାଗିନିଏ ସତ ଆହାକାର, ମାଗିନିଏ ସତ ହାହାକାର। ଶ୍ରୋତା ବନ୍ଧୁ, ଏ ଯେଉଁ ପଂକ୍ତିର ଉଚ୍ଚାରଣ ମୁଁ କଲି, ଏ ପଂକ୍ତି ମୋର ନୁହେଁ। ଏ ପଂକ୍ତି ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କର ଅଜଣା ଏଇ ନଈର ଆଧୁନିକ କବିତାର କିୟଦଂଶ। ଆମେ ଜାଣୁ ଆଧୁନିକ ଓଡ଼ିଆ କଥା ସାହିତ୍ୟ ଜଗତରେ ବ୍ୟକ୍ତିକ ସମ୍ବେଦନାର ପରିଭାଷା ବଦଳେଇଥିବା, ପ୍ରତିଟି ସମ୍ପର୍କର ନିଚ୍ଛକ ଚିତ୍ରକୁ ଶବ୍ଦର କାରିଗରୀରେ ମୂର୍ତ୍ତିମନ୍ତ କରିଥିବା, ଜୀବନର ଅନ୍ତର୍ନିହିତ ଅନୁଭବ ସ୍ୱପ୍ନ ଅଭିପ୍ସାମାନଙ୍କୁ ଅବିକଳ ଅଙ୍କନ କରିଥିବା ଆମ ସମୟର ଯଶସ୍ୱିନୀ ପ୍ରଭାବଶାଳୀ ସାହିତ୍ୟିକା, ପୁଣି ଚମ୍ପୁ ଛାନ୍ଦ ଭଜନ ଜଣାଣ ଓଡ଼ିଶୀ ସଙ୍ଗୀତରେ ସିଦ୍ଧହସ୍ତା ରୁଚିଶୀଳା ଗୀତିପ୍ରାଣା ପଦ୍ମଭୂଷଣ ପ୍ରତିଭା ରାୟ କେବଳ ଓଡ଼ିଆ ସାହିତ୍ୟ ପାଇଁ ନୁହେଁ, ସର୍ବଭାରତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନା ଅଦ୍ୱିତୀୟା ଲେଖିକା। ସେ କାହିଁକି ଲେଖନ୍ତି ତାର ଉତ୍ତରରେ ସେ କହନ୍ତି, ମନ ଭିତରେ ଭାବ ଗଦଗଦେଇ ଅସମ୍ଭାଳ ହେଲେ ମୁଁ ଲେଖେ, ଅନୁଭବ ଓ ଅନୁଭୂତି ଉପଲବ୍ଧିରେ ପରିଣତ ହେଲେ ଅଭିବ୍ୟକ୍ତି ଖୋଜେ, ତେଣୁ ମୁଁ ଲେଖେ। ଡକ୍ଟର ରାୟ କହନ୍ତି, ଲେଖକର ଜୀବନ ଆଦୌ କ୍ଷଣିକ ନୁହେଁ, ତାର ଆୟୁକାଳ ମଧ୍ୟ ଅସ୍ଥାୟୀ ନୁହେଁ। ତିନିଟି କାଳବୋଧ ହେଉଛି ଲେଖକର ସମୟ। ଯେଉଁ ସମୟତକ ଲେଖକ ବଞ୍ଚେ, ଭୋଗେ ଏବଂ ଲେଖେ, ସେ ସମୟଟି ଆଦୌ ତା ଜୀବନର ଅତୀତ ଓ ବର୍ତ୍ତମାନର ଖଣ୍ଡିତ ଭଗ୍ନାଂଶ ନୁହେଁ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏ ତିନିଟି କାଳ ହିଁ ସ୍ରଷ୍ଟା ଏକତ୍ର ବଞ୍ଚୁଥାଏ। ପୁଣି ସେ କହନ୍ତି, ଲେଖକର ସାରସ୍ୱତ କର୍ମ ପାଖରେ କିଛି ପ୍ରତ୍ୟାଶା ନଥିବ। ବାସ୍ତବରେ ଲେଖକ ଏକ ଭିକ୍ଷାର୍ଥୀ। ସେ ସୃଜନର ଭିକ୍ଷାଥଳ ଧରି ସମାଜରୁ ଏବଂ ସେ ବଞ୍ଚୁଥିବା ପୃଥିବୀରୁ ଅନୁଭୂତି ସାଉଁଟୁଥାଏ। କେତେବେଳେ ତାକୁ ରତ୍ନ ମିଳେ ତ କେତେବେଳେ ମିଳେ ଅକ୍ଟୋପାସର କଣ୍ଟକିତ ଆଘାତ, କେତେବେଳେ ଅମୃତ, କେତେବେଳେ ପୁଣି ବିଷ, କେତେବେଳେ ପୁଷ୍ପହାର ତ କେତେବେଳେ ପଦାଘାତ। ଲେଖକର ପ୍ରେମପୂର୍ଣ୍ଣ ହୃଦୟ ପାତ୍ରରେ ଖଟା ମିଠା ହସ ଲୁହ ଫେଣ୍ଟି ହୋଇ ପଞ୍ଚାମୃତ ପାଲଟିଯାଏ। ଜୀବନର ଦଗ୍ଧ ମହାଭାବକୁ ପ୍ରକାଶ କରିବା ପାଇଁ ଲେଖକର ଶବ୍ଦକୋଷ କେଡ଼େ ସୀମିତ, କେତେ ଅସମର୍ଥ। ଏଇ ଅସନ୍ତୋଷ ହିଁ ପ୍ରତ୍ୟେକ ଲେଖକର ନିୟତି। ତେଣୁ ଯିଏ ଯେତେ ଯାହା ଲେଖିଗଲେ ବି ଲେଖକ ନିଜେ ଏକ ଅସମ୍ପୂର୍ଣ୍ଣ ଉପନ୍ୟାସ, ଯେଉଁଥିରେ ଅନେକ ପୃଷ୍ଠା ଶୂନ୍ୟ ପଡ଼ିଥାଏ, ଶବ୍ଦର ଅଭାବରେ, ଭାବ ପ୍ରକାଶ ଅକ୍ଷମତାରେ। ପ୍ରତ୍ୟେକ ଲେଖକର ଏହି ଉପଲବ୍ଧି ତାକୁ ସମାଜ ପାଖରେ ଚିର ଋଣୀ କରି ରଖିଥାଏ ଏବଂ ତାର ଅହଂକୁ କୋମଳ ମୃଦୁଳ କରିଦିଏ। ଏହି ଋଣଗ୍ରସ୍ତ ମୃଦୁଳ କୋମଳ ଭାବ ହିଁ ଲେଖକର ଏକ ପ୍ରକାର ସଫଳତା। ଶ୍ରୋତା ବନ୍ଧୁ, ଆଜି ପଦ୍ମଶ୍ରୀ ପଦ୍ମଭୂଷଣ ପ୍ରତିଭା ରାୟଙ୍କ ସମ୍ପର୍କରେ ଆମର ଏ ପ୍ରସ୍ତୁତି। ତେବେ 19
44 ଜାନୁଆରୀ 21 ତାରିଖରେ ଗାନ୍ଧୀବାଦୀ ପିତା ପରଶୁରାମ ଦାସ ଏବଂ ମାତା ମନୋରମା ଦେବୀଙ୍କ କୁଳମଣ୍ଡନ କରି ସେ ଜଗତସିଂହପୁର ଜିଲ୍ଲାର ବାଲିକୁଦାର ଅଳାବୋଳରେ ଜନ୍ମଗ୍ରହଣ କରିଛନ୍ତି। ବାଲିକୁଦା ନିମ୍ନ ପ୍ରାଇମେରୀରୁ ତାଙ୍କର ପାଠପଢ଼ାର ମୂଳଦୁଆ ପଡ଼ିଥିଲା। 1955ରେ ଯେତେବେଳେ ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ, ଜଗତସିଂହପୁରରେ ବନ୍ୟାର ପ୍ଳାବନ ତାଙ୍କ ଶିଶୁ ପ୍ରାଣକୁ ବହୁ ମାତ୍ରାରେ ପ୍ରଭାବିତ କରିଥିଲା ଏବଂ ସେହି କଅଁଳ ବୟସରେ ହିଁ ଅଳକା ନଈକୁ ନେଇ ତାଙ୍କର ଏକ ସୁନ୍ଦର କବିତା ସେ ପ୍ରସ୍ତୁତ କରିଥିଲେ। ଯଦି ଆମେ ତାଙ୍କର ଜୀବନକୁ ଲକ୍ଷ୍ୟ କରିବା, ତେବେ ଅଧ୍ୟୟନ, ଅଧ୍ୟାପନା ଓ ସାହିତ୍ୟ ସାଧନା ଏ ତିନୋଟି ଯାକ ଧାରା କ୍ରମାଗତ ଭାବରେ ତାଙ୍କ ଜୀବନ ସହିତ ଗତିଶୀଳ ସମାନ ଭାବରେ। ରେଭେନ୍ସା ମହାବିଦ୍ୟାଳୟରେ ବିଜ୍ଞାନରେ ଉଚ୍ଚ ଶିକ୍ଷା ଲାଭ କଲେ। 1961 ଜୁନ୍ 19 ତାରିଖରେ ସମାଜର ମହିଳା ମହଲରେ ତାଙ୍କର ପ୍ରଥମ ଗଳ୍ପ ଚାବି ବହୁ ପାଠକୀୟ ଆଦୃତି ଲାଭ କରୁଛି। 1961 ଝଙ୍କାରରେ ତାଙ୍କର ପ୍ରଥମ କବିତା ପ୍ରକାଶ ପାଇ ବହୁ ଚର୍ଚ୍ଚିତ ହେଉଛି ଏବଂ ଡକ୍ଟର ରାୟ ସବୁ ମୁହୂର୍ତ୍ତରେ ସେ ସମୟର ପତ୍ରପତ୍ରିକାକୁ ତାଙ୍କ ସାହିତ୍ୟିକ ଜୀବନର ଆଦ୍ୟ ଉଚ୍ଚାରଣର ଯେଉଁ ପ୍ରଶସ୍ତ କ୍ଷେତ୍ର ଭାବରେ ସମ୍ମାନ ଜଣାନ୍ତି। ସେ ସମୟର ପତ୍ରପତ୍ରିକାରେ ଥିଲେ ମୀନା ବଜାର, ମୀନା ମଣ୍ଡଳୀ, ପ୍ରଜାତନ୍ତ୍ର, ମନପବନ, ମହିଳା ମହଲ, ସମାଜ, ଝଙ୍କାର ଇତ୍ୟାଦି। ଏଥିରେ ନିୟମିତ ଭାବରେ ତାଙ୍କ ଲେଖାଗୁଡ଼ିକ ପ୍ରକାଶ ପାଇ ତାଙ୍କୁ କବି ଏବଂ ସୁଗାଳ୍ପିକାର ମାନ୍ୟତା ସେ ସମୟରେ ପ୍ରଦାନ କରିସାରିଥିଲା। 1962 BSc ପଢ଼ିବା ସମୟରେ ବାନ୍ଧବୀ ଅଗସ୍ତିଙ୍କ ସହିତ ମିଶି 2ଟି ଢେଉ ନାମକ ଉପନ୍ୟାସ ଲେଖିବାର ପରିକଳ୍ପନା ସେମାନେ କରିଥିଲେ ଏବଂ ଏହା ପରବର୍ତ୍ତୀ ସମୟରେ 1967 ଏପ୍ରିଲ ମାସରେ ଆତ୍ମପ୍ରକାଶ ଲାଭ କରିଥିଲା। ତେବେ 1966ରେ ସେ ଅନୁଗୁଳ ବେସିକ୍ ଟ୍ରେନିଂ ମହାବିଦ୍ୟାଳୟରେ ଅଧ୍ୟୟନ କରିସାରିଥିଲେ। କରିବା ପରେ 1972ରେ ଅନୁଗୁଳ ବାଳିକା ମହାବିଦ୍ୟାଳୟରେ ଗଣିତ ଏବଂ ବିଜ୍ଞାନର ଶିକ୍ଷୟିତ୍ରୀ ଭାବରେ ଅନୁଗୁଳ ବାଳିକା ବିଦ୍ୟାଳୟରେ ଗଣିତ ଏବଂ ବିଜ୍ଞାନର ଶିକ୍ଷୟିତ୍ରୀ ଭାବରେ ଯୋଗ ଦେଇଥିଲେ। 1974 ଉତ୍କଳ ବିଶ୍ୱବିଦ୍ୟାଳୟରେ ଏମ୍ଏଡ୍ ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାଇ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। 1977 ଶିକ୍ଷା ବିଭାଗର ଅଧ୍ୟାପିକା ଭାବରେ ରେଭେନ୍ସା ମହାବିଦ୍ୟାଳୟରେ ସେ ନିଯୁକ୍ତି ଲାଭ କରିଥିଲେ। 1982 ଶିକ୍ଷା ମନୋବିଜ୍ଞାନ ଏଡୁକେସନାଲ ସାଇକୋଲୋଜିରେ ସେ ଡକ୍ଟରେଟ୍ ଲାଭ କରିଥିଲେ। 1974 ତାଙ୍କର ପ୍ରଥମ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ ଆଦ୍ୟା ପ୍ରକାଶନୀରୁ ଆତ୍ମପ୍ରକାଶ ଲାଭ କରିଥିଲା। ତାଙ୍କର ପ୍ରତ୍ୟେକଟି ସୃଷ୍ଟି ଆମେ ଯଦି ତାକୁ ଲକ୍ଷ୍ୟ କରିବା, ସେଥିରେ ତାଙ୍କର ଯେଉଁ ଏକ କ୍ରମିକ ସାଧନାର ଗତି ଦ୍ୟୁତି ସମ୍ପୂର୍ଣ୍ଣ ରୂପେ ପାଠକମାନଙ୍କୁ ଉପଲବ୍ଧ ହୁଏ। ତେବେ ପ୍ରକାଶ କାଳ କହିବା ସମ୍ଭବ ହେଉନି ଏ ସୀମିତ ସମୟ ଭିତରେ, ତେଣୁ ତାଙ୍କର ଉପନ୍ୟାସ ଗୁଡ଼ିକ ଏବଂ ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକର ନାମ ଉଲ୍ଲେଖ ଉଚିତ ମନେ କରୁଛି। ବର୍ଷା ବସନ୍ତ ବୈଶାଖ ପରେ ଅରଣ୍ୟ, ସମୁଦ୍ରର ସ୍ୱର, ନିଷିଦ୍ଧ ପୃଥିବୀ, ଉପନାୟିକା, ପରିଚୟ, ଅପରିଚିତା, ପୁଣ୍ୟତୋୟା, ମେଘମେଦୁର, ଆଶାବରୀ, ଅୟମାରମ୍ଭ, ନୀଳତୃଷ୍ଣା, ଶିଳାପଦ୍ମ, ଯାଜ୍ଞସେନୀ, ଦେହାତୀତ, ଉତ୍ତରମାର୍ଗ, ଆଦିଭୂମି, ମହାମୋହ, ମଗ୍ନମାଟି, ମହାରାଣୀପୁତ୍ର, ଶେଷ ଈଶ୍ୱର, ପ୍ରାପ୍ତିଷୁ ପୃଥିବୀ, କୂଳର ନିଆଁ। ପ୍ରାପ୍ତିଷୁ ପୃଥିବୀ ତାଙ୍କର ଉପନ୍ୟାସ ଏବଂ ପରବର୍ତ୍ତୀ ସମୟରେ ଏବେ ଯେଉଁଟି ଆସିଛି ସେଟା ହେଉଛି ହୃଦୟଲଗ୍ନ ଉପନ୍ୟାସ। ଅନୁବାଦରେ ରହିଛି କୂଳର ନିଆଁ, ମନୁଷ୍ୟ ଚିହ୍ନ। ଏ ଦୁଇଟି ଅନୁବାଦ ପୁସ୍ତକ
ଗଳ୍ପରେ ରହିଛି ସାମାନ୍ୟ କଥନ, ଗଙ୍ଗଶିଉଳି, ଅସମାପ୍ତ, ଐକତାନ, ଅନାବନା, ହାତବାକ୍ସ, ଘାସ ଓ ଆକାଶ, ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା, ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା, ଶ୍ରେଷ୍ଠ ଗଳ୍ପ, ଅବ୍ୟକ୍ତ 1986, ଇତିବୃତ୍ତକ, ହରିତପତ୍ର, ପୃଥକ୍ ଈଶ୍ୱର, ଭଗବାଁର ଦେଶ, ମନୁଷ୍ୟ ସ୍ୱର, ସ୍ୱନିର୍ବାଚିତ ଶ୍ରେଷ୍ଠ ଗଳ୍ପ, ଷଷ୍ଠ ସତୀ, ମୋକ୍ଷ ଓ ଉଲ୍ଲଙ୍ଘନ, ନିବେଦନମିଦମ୍, ଗାନ୍ଧୀଙ୍କ ଗାଁ, ଝୋଟିପକା କାନ୍ଥ, ପ୍ରତିଭା କଥାକଳ୍ପ, ଶୈଳଶାୟିନୀ, ରାଧାର ବଂଶୀ, କାୟା, ସମୁଦ୍ରର ସ୍ୱର, କଲେଜ ଗଳ୍ପ, ହସ୍ତାକ୍ଷର ଖାତାରେ ପ୍ରେମ, ନିର୍ବାସନା, ବୋଉ ମୋ ଅପଢ଼ା ବହି। ଶ୍ରୋତାବନ୍ଧୁ, ଶିଳାପଦ୍ମ ପାଇଁ 1985 ମସିହାରେ ଡକ୍ଟର ରାୟଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛି। ଉଲ୍ଲଙ୍ଘନ ନିମିତ୍ତ 2000 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛି। ଭ୍ରମଣ କାହାଣୀରେ ଅଛି ମୈତ୍ରୀ ପାଦପର ଶାଖା ପ୍ରଶାଖା, ଯାହାକି ସୋଭିଏତ ରୁଷ ଉପରେ ଆଧାରିତ, ଦୂର ଦ୍ୱିବିଧ, ୟୁନାଇଟେଡ୍ କିଙ୍ଗଡମ୍ ଏବଂ ଫ୍ରାନ୍ସ ଉପରେ ଆଧାରିତ, ଅପରାଧୀର ସ୍ୱେଦ, ଅଷ୍ଟ୍ରେଲିଆ ଉପରେ ଆଧାରିତ, ରକ୍ତାକ୍ଷର, ବଙ୍ଗଳାଦେଶକୁ ନେଇ ଆଧାରିତ, ମେରୁ ଅଭିସାର, ନରୱେ ଉପରେ ଆଧାରିତ, ତୁଷାର ମରୁର ମାୟା, ସ୍ୱିଡେନ ଉପରେ ଆଧାରିତ, ଫିନଲ୍ୟାଣ୍ଡରୁ ଡେନମାର୍କ, ଏହି ଭ୍ରମଣ ବୃତ୍ତାନ୍ତ ଫିନଲ୍ୟାଣ୍ଡ ଏବଂ ଡେନମାର୍କ ଉପରେ ଆଧାରିତ, ଆଫ୍ରିକା ନାୟିକା ନୀଳନଦୀ, ଆଫ୍ରିକା ଉପରେ ଆଧାରିତ, ନ୍ୟୁୟର୍କରୁ ନାଗାସାକି ତଥା ସ୍ୱପ୍ନର ଆଲାସ୍କା। ଏଗୁଡ଼ିକ ତାଙ୍କର ଥିଲା ଭ୍ରମଣ କାହାଣୀ ଏବଂ ତାଙ୍କର ବହୁ ଚର୍ଚ୍ଚିତ ଜୀବନୀ ଗ୍ରନ୍ଥ ଆତ୍ମଜୀବନୀ ପଦ୍ମପତ୍ରରେ ଜୀବନ, ଯାହାକି ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ପଠନୀୟ। ପ୍ରବନ୍ଧରେ ରହିଛି ସଂସ୍କୃତିର ନାଭି ପଦ୍ମ, ପାଦାସନାୟ ନମଃ, କଥାଟି କହୁଁ କଥାନି, ଶବ୍ଦର ସୁନାକାଠି ଇତ୍ୟାଦି। ଡକ୍ଟର ରାୟଙ୍କର 2 କବିତା ପୁସ୍ତକ ଅଛି, ଯାହାକୁ ପ୍ରାୟତଃ କେହି ଜାଣନ୍ତି ନାହିଁ, ଅଜଣା ଏଇ ନଈ ଏବଂ ଅନ୍ୟଟି ହେଉଛି ଚିରଦିନ ଦୋ ଦୋ ଚିହ୍ନା। ତାଙ୍କ ଦ୍ୱାରା ଲିଖିତ ଗ୍ରନ୍ଥାବଳୀରେ ରହିଛି ପରଶୁରାମ ରଚନାବଳୀ ଏବଂ ଡକ୍ଟର ରାୟ ଜଣେ ଉଚ୍ଚକୋଟୀର ଶିଶୁ ସାହିତ୍ୟିକା ମଧ୍ୟ। 6 ଶିଶୁ ସାହିତ୍ୟ ଗ୍ରନ୍ଥ ତାଙ୍କର ରହିଛି। ଗୋଟିଏ ହେଉଛି କୁହୁକ ଗୁମ୍ଫା, ତାପରେ 3 ଓସ୍ତାଦ, ସତସତିକା ମିଛିମିଛିକା, କୁନାର ସପନ, ଆମେ ଅନେକ ଠାକୁର ଏକ, ପାହାଡ଼ ଉପରେ ଘର। ଏତଦ୍ ବ୍ୟତୀତ ନବସାକ୍ଷରଙ୍କ ନିମନ୍ତେ ତାଙ୍କର ଭାରତ ସରକାରଙ୍କ ସାମାଜିକ ବିକାଶ ମନ୍ତ୍ରଣାଳୟ ଦ୍ୱାରା ପୁରସ୍କୃତ ହୋଇଛି ଗୋଟିଏ ପୁସ୍ତକ, ତାର ନାଁ ହେଉଛି କାଇଁଚର ସପନ। ଏହାଛଡ଼ା ଅନ୍ୟାନ୍ୟ ଯେଉଁ 7ଟି ପୁସ୍ତକ ରହିଛି ସେଗୁଡ଼ିକ ହେଲା ଡାଳିମ୍ବ ଫୁଲର ହସ, ଛତୁ ଫୁଟା କାଠ, ଯୋଡ଼ି ମହୁରୀ, ବଣ୍ଡା ପରବ, ମା ରମାଦେବୀ, ପାଦ ପଦ୍ମ, ଟିପ ଚିହ୍ନ ଇତ୍ୟାଦି। ଦର୍ଶକ ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କ ସମ୍ମୁଖରେ ତାଙ୍କର ଡକ୍ଟର ରାୟଙ୍କର ସାମଗ୍ରିକ କୃତି ଉପରେ ଆଲୋଚନା କଲି ଏବଂ ତାଙ୍କର ଏସବୁ ସାହିତ୍ୟ ସାଧନା ଏବଂ ତାଙ୍କ କୃତି, ତାଙ୍କର ନିରବଚ୍ଛିନ୍ନ ସମର୍ପଣ, ସାହିତ୍ୟ ସମର୍ପଣ ପାଇଁ ତାଙ୍କୁ ଅନେକ ପୁରସ୍କାର ଏବଂ ସମ୍ମାନ ପ୍ରାପ୍ତ ହୋଇଛି। ସେଗୁଡ଼ିକ ମଧ୍ୟରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ନବସାକ୍ଷରଙ୍କ ପାଇଁ କ୍ଷୁଦ୍ର ଉପନ୍ୟାସ ପୁରସ୍କାର ଅଛି। କ୍ଷୁଦ୍ର ଉପନ୍ୟାସ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଉପନ୍ୟାସ ଶିଳାପଦ୍ମ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି ଏବଂ ଯାଜ୍ଞସେନୀ ଉପନ୍ୟାସ ପାଇଁ ସାରଳା ପୁରସ୍କାର 1990 ମସିହାରେ ପ୍ରାପ୍ତ ହୋଇଛନ୍ତି
ଯାଜ୍ଞସେନୀ ଉପନ୍ୟାସ ପାଇଁ ଭାରତୀୟ ଜ୍ଞାନପୀଠ ସଂସ୍ଥା ତାଙ୍କୁ 1991 ମସିହାରେ ମୂର୍ତ୍ତିଦେବୀ ପୁରସ୍କାରରେ ସମ୍ମାନିତ କରିଛି। ଭାରତୀୟ ଜ୍ଞାନପୀଠ ସଂସ୍ଥାର ସୁବର୍ଣ୍ଣ ଜୟନ୍ତୀ ଅବସରରେ 1995 ମସିହାରେ ଭାରତୀୟ ସାହିତ୍ୟରେ ଅବଦାନ ପାଇଁ ସେ ସମ୍ମାନିତା। ଆମେରିକାର ଓଡ଼ିଆ ସମାଜ ଦ୍ୱାରା ଶ୍ରେଷ୍ଠ ଓଡ଼ିଆ ସାହିତ୍ୟ ପୁରସ୍କାର 1995 ମସିହାରେ ସେ ପ୍ରାପ୍ତ ହୋଇଛନ୍ତି। ଉଲ୍ଲଙ୍ଘନ ଗଳ୍ପ ସଂକଳନ ପାଇଁ 2000 ମସିହାର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। 2002ରେ ରାଜୀବ ଗାନ୍ଧୀ ସଦ୍ଭାବନା ଜାତୀୟ ପୁରସ୍କାର, 2003ରେ କୋଲକାତାର ଭାରତୀୟ ଭାଷା ପରିଷଦ ଦ୍ୱାରା ପ୍ରତିଷ୍ଠା ଦିବସରେ ସେ ସମ୍ମାନିତା। 2006ରେ ଭାରତୀୟ ସାହିତ୍ୟକୁ ସାମଗ୍ରିକ ଅବଦାନ ପାଇଁ ଅମୃତାନନ୍ଦମୟୀ ମଠ ଦ୍ୱାରା ଅମୃତ କୀର୍ତ୍ତି ପୁରସ୍କାରରେ ସେ ସମ୍ମାନିତା। 2007ରେ ଡକ୍ଟର ରାୟ ପଦ୍ମଶ୍ରୀ ଉପାଧି ପ୍ରାପ୍ତ ହୋଇଥିଲେ। 2011ରେ ଭାରତୀୟ ଜ୍ଞାନପୀଠ ପୁରସ୍କାର ଲାଭ ହୋଇଛି। ଏହା ଛଡ଼ା 2014ରେ ସାରଳା ସାହିତ୍ୟ ସଂସଦ ଦ୍ୱାରା କଳିଙ୍ଗ ରତ୍ନ, 2016ରେ ଗଙ୍ଗାଧର ରଥ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ସାହିତ୍ୟ ଭାରତୀ ପୁରସ୍କାର, 2021ରେ ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ଉତ୍କଳ ରତ୍ନ, 2020ରେ ସାରଳା ସାହିତ୍ୟ ସଂସଦ ଦ୍ୱାରା ସାରଳା ସମ୍ମାନ, 2022ରେ ଭାରତ ସରକାରଙ୍କ ଦ୍ୱାରା ମର୍ଯ୍ୟାଦାଜନକ ପଦ୍ମଭୂଷଣ ସମ୍ମାନ। ଏତଦ୍ ବ୍ୟତୀତ 2022ରେ ଆନ୍ତର୍ଜାତୀୟ କଳା ଏବଂ ସାହିତ୍ୟ ସମ୍ମାନ ବିଶ୍ୱରଙ୍ଗ ମାନବ୍ଧ ଅଳଙ୍କରଣ ରବୀନ୍ଦ୍ରନାଥ ଟାଗୋର ବିଶ୍ୱବିଦ୍ୟାଳୟ ଦ୍ୱାରା ତାଙ୍କୁ ପ୍ରଦତ୍ତ କରାଯାଇଛି। ଶ୍ରୋତାବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କର ଜିଜ୍ଞାସା ବୋଧକୁ ଯାହା ଡକ୍ଟର ପ୍ରତିଭା ରାୟଙ୍କ ପାଇଁ ଆପଣମାନଙ୍କର ଅନେକ ପ୍ରଶ୍ନ ଥିଲା, ତାକୁ ମୁଁ କିଛିକାଂଶରେ କହିପାରିଛି, ତଥ୍ୟ ପ୍ରଦାନ କରିପାରିଛି ବୋଲି ମୋର ବିଶ୍ୱାସ। ଆପଣଙ୍କୁ ଅଡ଼ିଓ ତଥ୍ୟ କିଭଳି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଜଣାଇଲେ ଆମେ ଆଉ ଟିକେ ଭଲ ଉପସ୍ଥାପନା ଉପରେ ଧ୍ୟାନ ଦେବୁ।